ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଆଜି ହେଉଛି ତାର ପ୍ରଥମ ଦିନ। ଆଜି ହେଉଛି ମାତୃଭାଷା ଓଡ଼ିଆରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଯଦି ଆମେ ତମାମ ରାଜ୍ୟ କଥା ଦେଖିବା, 3,47,000 ପରୀକ୍ଷା କେନ୍ଦ୍ର ହୋଇଛି ଏବଂ 5,50,000 ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ସେ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଖଣ୍ଡପଡ଼ା ବ୍ଲକର ମାତ୍ର 9 ସେଣ୍ଟର ହୋଇଛି। ଏ 9 ସେଣ୍ଟରରେ 1,306 ପିଲା ବର୍ତ୍ତମାନ ପରୀକ୍ଷା ଦେବାକୁ ଆସିଛନ୍ତି। ସେଥିରେ ବର୍ତ୍ତମାନ 1,387 ଜଣ ପିଲା ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଏବଂ 9 ଜଣ ପିଲା ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି। ଆମେ ରହିଛି ହେଉଛି ଶିଖରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉଠିକି ପିଲାମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ସେଠି ଗୋଟେ ସେଣ୍ଟର ରହିଛି। ସେଇ ସେଣ୍ଟରକୁ ମଧ୍ୟ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆଜି ତାଙ୍କର ଥିଲା ସାହିତ୍ୟ ମାତୃଭାଷା, ସେଟା ସରକାର ଆମେ ସେ ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିବା। ଆଜି ଯୋଉ ମାତୃଭାଷା ପରୀକ୍ଷା ଥିଲା କିଭଳି ଭାବରେ ପିଲାମାନଙ୍କର ହେଇଛି, କିଭଳି ମାନେ କେତେ ଉତ୍ସାହିତ ରହିଛନ୍ତି, କଣ କହିବେ ଆଜ୍ଞା? ଆପଣ ଆଜି ସାହିତ୍ୟ ପରୀକ୍ଷା, ଆପଣଙ୍କ ମାତୃଭାଷା ପରୀକ୍ଷା ଦେଇଛନ୍ତି, କଣ କହିବେ, କେତେ ଉତ୍ସାହିତ ରହିଛନ୍ତି, କେମିତି କଣ ପରୀକ୍ଷା ହେଇଛି? ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଆମ ସାହିତ୍ୟ ପରୀକ୍ଷାଟା ଭଲ ଯାଇଛି ଏବଂ ଯଦି ବି କିଛି ପିଲାଙ୍କର ଖରାପ ଯାଇଛି ତାହେଲେ ଏଥିରେ କିଛି ମାନେ ଡିମୋଟିଭେଟ ହବାର କିଛି କାରଣ ନାହିଁ। ଏଇ ଗୋଟିଏ ପରୀକ୍ଷାରେ କିଛି ହବନି, ଆହୁରି 5 ପରୀକ୍ଷା ଅଛି, ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି ଦଳୁ। କିନ୍ତୁ ମୁଁ ଆଶା କରୁଛି ସମ୍ବନ୍ଧିକର ଏଇ ପରୀକ୍ଷାଟି ଭଲ ହେଇଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ କ୍ୟାମେରା ଲାଗିଛି, ସେଟା ଆପଣମାନଙ୍କୁ କିଛି ଭୟଭୀତ କରିଛି? ସବୁ ପିଲା ଭଲରେ ପରୀକ୍ଷା ଦେଇଛନ୍ତି, ସମସ୍ତେ ଭଲରେ କୋଶ୍ଚିନ୍ ବି ଆଟେଣ୍ଡ କରୁଛନ୍ତି। ଆଗକୁ ଯେତେ ପରୀକ୍ଷା ଅଛନ୍ତି ସମସ୍ତେ ଏମିତି ଭଲରେ ଆଟେଣ୍ଡ କରନ୍ତୁ, କେହି କିଛି କପି ନ କରନ୍ତୁ, ସବୁ କୋଶ୍ଚିନ୍ ଭଲ ଆସୁଛି, କିଛି ଖରାପ ନାହିଁ। ପିଲାମାନଙ୍କର ବର୍ତ୍ତମାନ ଯୋଉ ସ୍କୁଲରେ ଯୋଉ ଶ୍ରେଣୀ ବିଭାଗରେ ଯୋଉ ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା କିଭଳି ଭାବରେ ରହିଛି? ସବୁ କିଛି ଭଲ ବ୍ୟବସ୍ଥା ରହିଥିଲା, ସାର୍ ମାନଙ୍କର ସାଥିରେ ଥିଲା। ମାନେ ଆପଣଙ୍କର ପରୀକ୍ଷା କେମିତି କଣ ହେଇଛି? ମୋର ପରୀକ୍ଷା ଭଲ ହେଇଛି, ସବଜେକ୍ଟିଭରେ ମୁଁ କିଛି ଛାଡ଼ିଦେଇଛି। ଶିକ୍ଷା ସାର ପ୍ରତିକ୍ରିୟା ରଖୁଥିଲେ, ବହୁତ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଥିଲା ଶ୍ରେଣୀ ଗୃହ ମାନଙ୍କର ସୁଚାରୁ ରୂପେ ହେଇଛି ଏବଂ ପ୍ରଥମ ଥର ପାଇଁ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ସାମ୍ନାରେ ସେମାନେ ପରୀକ୍ଷା ଦେଇଛନ୍ତି, ମଧ୍ୟ ମାନେ କୌଣସି ପ୍ରକାର ଭୟଭୀତ ହେଇନାହାନ୍ତି କି କିଛି ବି ଅସୁବିଧା ହେଇନି ବୋଲି ଶିକ୍ଷା ସଂଘ ଯୋଉ ଛାତ୍ରଛାତ୍ରୀ ମାନେ ପ୍ରତିକ୍ରିୟା ରଖୁଥିଲେ। ଖଣ୍ଡପଡ଼ାରୁ ସଂଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅଗସ୍ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।